ଶହ ଶହ ବର୍ଷର ଅପେକ୍ଷା ପରେ ଭବ୍ୟ ରାମ ମନ୍ଦିର ନିର୍ମାଣର ଶିଳାନ୍ୟାସ କରିବାକୁ ପ୍ରଧାନମନ୍ତ୍ରୀ ଅଯୋଧ୍ୟାକୁ ଆସୁଛନ୍ତି। ଦୀର୍ଘ 3 ଘଣ୍ଟା ଆଜି ସେ ଅଯୋଧ୍ୟାରେ ସେ ଯେଉଁ ରାମ ମନ୍ଦିର ନିର୍ମାଣ ସ୍ଥଳରେ ରହିବେ, ସେଠାରେ ସରୋଜ ନଦୀ ସରୋଜ ଦର୍ଶନ କରିବେ, ହନୁମାନ ମନ୍ଦିର ଯିବେ ଏବଂ ଶ୍ରୀରାମ ମନ୍ଦିରର ଯେଉଁ ମନ୍ଦିରର ଶିଳାନ୍ୟାସ ହେବ ତା'ର ଶିଳାନ୍ୟାସ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିବେ। ଏ ନେଇକି ବର୍ତ୍ତମାନ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଉତ୍ସବମୁଖର ହୋଇପଡ଼ିଛି। ରାମ ଭକ୍ତମାନେ ସମସ୍ତ ରାମ ମନ୍ଦିର ହନୁମାନ ମନ୍ଦିରକୁ ସୁସଜ୍ଜିତ ଭାବରେ ସଜାଇ ଗତ ରାତିଠାରୁ ପୂର୍ବ ପ୍ରସ୍ତୁତି ଚଳାଇଛନ୍ତି। ଆମେ ବର୍ତ୍ତମାନ ପହଞ୍ଚିଛୁ ପିପିଲି NHC ସ୍ଥିତ ସଙ୍କଟମୋଚନ ହନୁମାନ ମନ୍ଦିରରେ। ଏଠି କ'ଣ ରହିଛି ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି, କେତେ ଉତ୍ସବ କେତେ ପରିବେଶ କେତେ ଉତ୍ସବମୁଖର ରହିଛି, ଆଉ ଏଠାରେ ଭକ୍ତମାନେ ଯେଉଁମାନେ ଅଛନ୍ତି ସେମାନେ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି ରାମ ମନ୍ଦିରକୁ ନେଇକରି, ଆଜି ପ୍ରଧାନମନ୍ତ୍ରୀ ଯେଉଁ ଆସୁଛନ୍ତି ତାଙ୍କର ମତାମତ ନେବା, ଆମ ସେଥିରେ ଅଛନ୍ତି ଯେ ପ୍ରଭାତ ସାର୍ ଅଛନ୍ତି ତାଙ୍କର ମତାମତ ନେବା। ଆଜ୍ଞା କ'ଣ କହିବେ ଏଠି ବର୍ତ୍ତମାନ ଯେଉଁ ସଙ୍କଟମୋଚନ ମନ୍ଦିରରେ ବର୍ତ୍ତମାନ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ଶ୍ରୀରାମ ମନ୍ଦିରକୁ ଶିଳାନ୍ୟାସ ହେବ ଆଜି ମନ୍ଦିରରେ ପ୍ରଧାନମନ୍ତ୍ରୀ ଆସିବେ, କ'ଣ କହିବେ? ଜୟ ଶ୍ରୀରାମ। ଆଜି ବହୁତ ଆନନ୍ଦର ଦିନ, ଦୀର୍ଘ 519 ବର୍ଷ ପରେ ସାରା ଭାରତର ଯେଉଁ ସଂଘର୍ଷମୟ ଇତିହାସ, ରାମ ମନ୍ଦିର ନିର୍ମାଣ ପାଇଁ ଯେଉଁ ବ୍ୟବସ୍ଥା ଯେଉଁ ଉଦ୍ୟମ ଚାଲି ରହିଥିଲା, ଆଜି ତାହା ସଫଳ ହୋଇଛି। ରାମ ଜନ୍ମଭୂମିରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏହି ଶୁଭ ଅନୁକୂଳ ଦେବେ ଆଉ କିଛି ସମୟ ପରେ। ସାରା ଭାରତ କ'ଣ ସାରା ପୃଥିବୀରେ ମଧ୍ୟ ଯେଉଁମାନେ ସନାତନ ହିନ୍ଦୁ, ଯେଉଁମାନେ ପ୍ରକୃତରେ ରାମ ପ୍ରେମୀ, ସମସ୍ତେ ଆଜି ଆନନ୍ଦରେ ମସଗୁଲ ହୋଇଛନ୍ତି। ସମସ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆଜି ବିଭୋର। ଯଦି କରୋନା ହୋଇନଥାନ୍ତା ତାହେଲେ ନିଶ୍ଚିନ୍ତ ଭାବରେ ଏହାର ଦୃଶ୍ୟ ଅଲଗା ପ୍ରକାର ହୋଇଥାନ୍ତା। ସେ ଯାହା ବି ହେଉ, ଆଜି ପିପିଲି କେବଳ ଏ ସଙ୍କଟମୋଚନ ହନୁମାନ ମନ୍ଦିରରେ ଆପଣ ଦେଖୁଛନ୍ତି, ଅହନିଶି ରାମଚରିତ ମାନସ ସହିତ ହନୁମାନ ଚାଳିଶାର ପଠନ ଚାଲିଛି, ଭଜନ କୀର୍ତ୍ତନ ଚାଲିଛି। କରୋନା ନିୟମକୁ ପାଳନ କରି କମ୍ ସଂଖ୍ୟାରେ ଭଜନ କୀର୍ତ୍ତନ କରୁଛନ୍ତି ଭକ୍ତମାନେ। କେବଳ ପିପିଲି ସଙ୍କଟମୋଚନ ନୁହେଁ, ପୁରା ଗାଁ ମାନେ ଗଳି କନ୍ଦି ସବୁ ମନ୍ଦିରରେ ଆଜି ପାଳନ କରୁଛି ଉତ୍ସବ। ପିପିଲି ବଜାର ବି ଆଜି ସାଜସଜା କରାଯାଇଛି ଗୈରିକ ପତାକାରେ, ବଡ଼ି ଆନନ୍ଦର କଥା ଆଜି, ବହୁତ ଭଲ ଲାଗୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯାହା କହୁଥିଲେ ଏଠି ଯେ ଭକ୍ତ ଅଛନ୍ତି, ପ୍ରଭାତ ସାର ଅଛନ୍ତି, ଯେ ପିପିଲି ଉତ୍ସବମୁଖର ହୋଇପଡ଼ିଛି, ସର୍ବଜାତି ନିର୍ବିଶେଷରେ ସମସ୍ତେ ଏହାକୁ ଗୋଟେ ଜାତୀୟ ପର୍ବ ଟାଇପ୍ର ପାଳନ କରୁଛନ୍ତି। ଯେହେତୁ ପ୍ରଧାନମନ୍ତ୍ରୀ ଆଜି ଶିଳାନ୍ୟାସ କରିବେ ଏ ଯେଉଁ ସଙ୍କଟମୋଚନ ହନୁମାନ ମନ୍ଦିରରେ, ବର୍ତ୍ତମାନ ହନୁମାନଙ୍କର ଚାଳିଶା ପାଠନ କରାଯାଉଛି। ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି, କ୍ୟାମେରାମ୍ୟାନ୍ଙ୍କୁ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ରାମଙ୍କର ବାହାରେ ଆସି ଶ୍ରୀରାମଙ୍କର ମୂର୍ତ୍ତି ପ୍ରତିଷ୍ଠା ହୋଇଛି। ଏଟା ହନୁମାନ ଚାଳିଶା ଚାଲିଛି ବର୍ତ୍ତମାନ, ଭକ୍ତମାନେ ହନୁମାନ ଚାଳିଶା ବର୍ତ୍ତମାନ କରୁଛନ୍ତି। ଆଜି ସମ୍ପୂର୍ଣ୍ଣ ସକାଳ ଭୋରରୁ ହନୁମାନ ଚାଳିଶାଟି ଚାଲିଛି। ଯଦିଓ କରୋନାର କଟକଣା ରହିଛି, ତଥାପି ଅଳ୍ପ ସଂଖ୍ୟାରେ ଭକ୍ତମାନେ ଆସି ଏଠାରେ ସେମାନଙ୍କର ଯେଉଁ ଭାବକୁ ପ୍ରକାଶ କରୁଛନ୍ତି। ରାମ ଭକ୍ତମାନେ ଆଜି ସଂଗଠିତ ହୋଇଛନ୍ତି। ଆମେ ମତାମତ ନେବା, ଏଠି ଯେଉଁ ପୂଜକ ଅଛନ୍ତି, ଏ ଯେଉଁ ସଙ୍କଟ ମୋଚନ ହନୁମାନ ମନ୍ଦିରର ଯେଉଁ ପୂଜକ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କଠୁ ମତାମତ ନେବା କିଭଳି ପ୍ରସ୍ତୁତି ରହିଛି। ବହୁତ ବର୍ଷର ସ୍ୱପ୍ନ ଥିଲା, ଆମ ଭାରତବର୍ଷର ସ୍ୱପ୍ନ, ଯେଉଁଟାକି ନ ହୋଇପାରୁଥିଲା। ପ୍ରଭୁ ନରେନ୍ଦ୍ର କୁମାର ମୋଦି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସେ କାର୍ଯ୍ୟ ସଫଳ ହୋଇପାରିଛି। ସେଥିପାଇଁ ଆମ ଭାରତବର୍ଷରେ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ମନ୍ଦିର ଆଜି ଭୂମିର ଅନୁକୂଳ ହେଉଛି, ସେଥିପାଇଁ ନରେନ୍ଦ୍ର ମୋଦି ଆସିଛନ୍ତି ଆମ ମନ୍ଦିରରେ। ସେଥିପାଇଁ ବହୁତ ହିନ୍ଦୁମାନଙ୍କୁ ଏକାଠି କରିକି ଆମେ ହନୁମାନଙ୍କର ଚାଳିଶା କରୁଛୁ ଏବଂ ମନକାମନା କରୁଛୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର କେମିତି ନିର୍ବିଘ୍ନରେ ପୂର୍ଣ୍ଣ ହେଉ ଏବଂ ଆମର ଗୌରବ, ଆମ ହିନ୍ଦୁତ୍ୱର ଗୌରବ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ସମସ୍ତଙ୍କୁ ମର୍ଯ୍ୟାଦା ଦିଅନ୍ତୁ ଆଉ ସମସ୍ତଙ୍କୁ ଭକ୍ତି ମୁକ୍ତି ଶାନ୍ତି ପ୍ରୀତି ପ୍ରଦାନ କରନ୍ତୁ। ସମସ୍ତେ ଭାଇ ଭାଇ ହୋଇ ଖୁସିରେ ରୁହନ୍ତୁ, ଏହି ହେଉଛି ମୋର କାମନା। ସେଥିପାଇଁ ଆମ ମନ୍ଦିରରେ ସଙ୍କଟମୋଚନ ହନୁମାନ ମନ୍ଦିରରେ କାଲିଠାରୁ ଆମେ ପ୍ରସ୍ତୁତ ହୋଇକି ଶ୍ରୀ ହନୁମାନଜୀଙ୍କର ଚାଳିଶା ଏବଂ ସୁନ୍ଦରାକାଣ୍ଡ ଏଇ ବିଭିନ୍ନ ପ୍ରକାର ପୂଜାପୂଜି କରିକି ଯତ୍କିଞ୍ଚିତ ଆକାରରେ ଆମେ କରିକି ପ୍ରଭୁଙ୍କର କାର୍ଯ୍ୟକୁ ସମାପନ। ନିଶ୍ଚିତ ଭାବରେ ଦୀର୍ଘ 519 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଆହୁରି ଅଛନ୍ତି ଆମର ଭକ୍ତ, ଏଠି ଅଛନ୍ତି, ତାଙ୍କଠୁ ମତାମତ ନେବା କ'ଣ ରହିଛି ପ୍ରତିକ୍ରିୟା? ଆଜି ଆମ ପାଇଁ ଏକ ଗୌରବର ଦିନ, ଦୀର୍ଘ 519 ବର୍ଷର ସଂଘର୍ଷ କରିବାକୁ ପଡ଼ିଛି ଆମ ମାଟିର ହକ୍ ପାଇଁ। ଇଏ ଆମର ବିଜୟ ନୁହଁ, ଇଏ ଭାରତ ବର୍ଷରେ ବସବାସ କରୁଥିବା କୋଟି କୋଟି ହିନ୍ଦୁଙ୍କର ବିଜୟ। ଇଏ ହେଉଛି ଏକ ଉତ୍ସାହର ଦିନ ଆମ ପାଇଁ ଏବଂ ଏହି ଦିନଟିକୁ ପାଇବା ପାଇଁ ବିଭିନ୍ନ ସଂଘର୍ଷ କରିବାକୁ ପଡ଼ିଛି। ବହୁ ମନୀଷୀମାନେ,
बहु पूर्वपुरुष मैंने जो मैंने संघर्ष कर रामों पर बलिदान देखते आमको आज खुशी लगुच आम समस्ते जे जहाँ घरे रही किए मठ मंदिर सबुठे ये उत्सव पालन करुच्छूँ आज आम खुशी दिन आम प्रिय प्रधानमंत्री नरेन्द्र मोदी आज शुभ दौंस यही दिन टी पाइबा आम अपेक्षा करूँ बहु लोक बहुत युग पुरुष ये शहीद हो जाते तेणु समस्त आत्मा आज खुशी होमें उत्सव मुखरित एवं महाप्रभु राम आज तर भक्त हनुमान पाखे आज पूजा अर्चना करुचु हे प्रभु रामचंद्र तुम हक आज ये लड़े जारी रही आम आपण मान पाखे राम पाखे विनती करुचु राम मंदिर जो होती से समग्र भारत बर्ष समस्त सनातन धर्म आज समग्र भारतीय मैंने खुशी एवं प्रभु राम पाखे प्रार्थना करुचु ये महामारी करोनार भारत वर्ष को रक्षा करूँ जय श्री राम जय श्री राम जहाँ कहते कि संपूर्ण अंचल राम श्रीराम भक्त मैंने भावविहोल उठी पड़ती आर्तमान कह कथी जो मैंने अच्छा समस्ते जेहेतु कोरोना कटकणार समय अच्छी से अल्प संख्यक भक्त मैंने अच्छा जड़े आउ जड़े अच्छा आम पिपिलीर अंचल जड़े जोगगुरु अच्छा मतामत ना कौन रही प्रति प्रभु श्रीराम भूमि पूजा अनुष्ठान आरंभ हो संकटमोचन हनुमान मंदिर प्रांगण में हनुमान चालीसा हवाक जाऊपाई आम मैंने समस्ते उत्साह जपरी समस्ते आम मान हिंदू समाज परिवार वर्ग को सद्बुद्धि दिंतु भगवान प्रभु श्रीराम मंदिर प्रतिष्ठा हो मोर प्रार्थना कहते कि सी भी बर्तमान ये प्रधानमंत्री जो आज शिलान्यास कर स्वागत करजे भी बहुत खुशी अच्छा समस्त को या खुशी रखापी मत दौर आम अच्छा जो जो वृद्ध लोक अच्छा मतामत ना कौन रही आमर ये ओडिशार भारत मान पूज्य राम जन्मभूमि उद्देश्य बहुत दिन प्रतीक्षा आज सफल हो प्रभु ओडिशार श्री जगन्नाथ धाम प्रार्थना करुच्ची जाओ ये बहु निष्ठार सहित ये राम जन्मभूमि मंदिर निर्माण करा जाउची बहु दिन प्रतिष्ठा से उद्देश्य आमर पिपिली संकटमोचन हनुमान मंदिर आमर हनुमान चालीसा प्रभु पाखे प्रार्थना केमती ये निरा खुशी समस्त मन खुशी एवं श्रद्धार सहित ये भजन कीर्तन हनुमान चालीसा आम चलुअ जहाँ कहते कि बर्तमान आज सकाल भोर ठार् आरंभ हो संकटमोचन हनुमान मंदिर भजन कीर्तन आरंभ हो दृश्य देखा चाहिए जे संकटमोचन हनुमान मंदिर में हनुमान चालीसा अहरह चली आज जेपर्यंत प्रधानमंत्री से शिलान्यास करवा प्रोग्राम चली थोड़े बर्तमान हनुमान चालीसा पठन चली रामचरित मानस भी प्रोग्राम होता गत काली कि आज बर्तमान देखा पूरा पूरा पिपिली अंचल मान भावविहोल हो उठी राम भक्त मैंने भावविहोल उठुं पूरा उत्सव मुखर हो उठी परिवेश आम शेष में मतामत ना आम जो अच्छा जो पूजक अच्छा मतामत ना आज्ञा कौन कह आज्ञा अयोध्यार भूमि पूजा होती आमको ये खुशी लगुच आज्ञा से हनुमान बाट चालीसा करा बहुत लोग आसवे खुशीवास होेम लगुच आगे सब लगुच खुशी निजर खुशी व्यक्त कले जय श्रीराम मैं उठी उठी पिपिली अंचल से जी अच्छा आमर जी अच्छा जी कर्मकर्ता अच्छा ये मंदिर शेष प्रतिक्रिया नाक चाहिए आपड़ के खुशी अच्छा प्रधानमंत्री ये जो विगत दिन जो प्रचेषा आज सफल होगा जाऊँगी समग्र हिंदू यहाँ निजर खुशी व्यक्त कर सर्वजाति निर्विशेष कौन रहा वास्तविक आमर लक्ष लक्ष मंदिर भारत में मंदिर प्रश्न नहीं ये एक आस्थार प्रश्न विश्वास प्रश्न राम हूँ प्रतीक राम हूँ मर्यादा पुरुषोत्तम जी हूँ चरित्र मनीषर चरित्र किपरी हवा दरकार विश्वर मनीष मानविकतार किभली चलो ये हूँ राम तेणु राम मंदिर प्रतिष्ठा सहित विश्व शांति भ्रातृत्वर प्रतिष्ठार युग आरंभ हम तेणु आम जो एत दिन धरी अपेक्षा करूँ कौन पर राम मंदिर तो अनेक अच्छी भारत बर्षे जो अयोध्या थिला भारत बर्षर प्राचीन सुवर्ण युगर केन्द्रबिंदु से ही अयोध्यार शिक्षा दीक्षा जिते प्रकार राम राज्यर व्यवस्था शासन व्यवस्था आज पुणी अयोध्यार राम मंदिर प्रतिष्ठा पर फेरी आसो तेणु से ही आस्था विश्वास प्रतीक मर्यादा पुरुषोत्तम प्रभु श्रीरामचंद्र मंदिर निर्विघ्न प्रतिष्ठा हम आउ किसी दिन पर आज तो भूमि पूजन होमें समेत आशा करूँ से मंदिर में भगवान दर्शन करूँ आ भारत बर्ष श्रेष्ठ होगा सहित विश्व में शांति मैत्री फेरी आसव विश्व भ्रातृत्व प्रतिष्ठा हो पार निश्चित भाव में जहाँ मत रखुले श्री श्रीराम मर्यादा पुरुष श्रीराम हिंदू प्रतीक
ଭାଇଚାରାର ପ୍ରତୀକ ଏବଂ ମର୍ଯ୍ୟାଦା ପୁରୁଷ ଭାବରେ ତାଙ୍କୁ ଆମେ ସମାଜରେ ଗ୍ରହଣ କରିଥାଉ। ତେଣୁକରି ବର୍ତ୍ତମାନ ଆଜି ଯେତେବେଳେ ଶିଳାନ୍ୟାସ ହେଉଛି ଶ୍ରୀରାମଙ୍କ ଜନ୍ମଭୂମିରେ, ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ଆସି ଶିଳାନ୍ୟାସ କରୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର ହୋଇପଡ଼ିଛି। ଯେଉଁମାନେ ରାମ ଭକ୍ତ ଅଛନ୍ତି, ଅଗଣିତ ରାମଭକ୍ତମାନେ ଅଛନ୍ତି, ଏହାକୁ ଉତ୍ସବ ସହିତ ପାଳନ କରୁଛନ୍ତି। ଯେହେତୁ କରୋନା କଟକଣାର ସମୟ ଚାଲିଛି, ସ୍ୱଳ୍ପ ସଂଖ୍ୟକ ଭକ୍ତଙ୍କୁ ନେଇକରି ବର୍ତ୍ତମାନ ପ୍ରତ୍ୟେକ ମନ୍ଦିରରେ ପୂଜାର୍ଚ୍ଚନାଠୁ ଆରମ୍ଭ କରି ନାମ କୀର୍ତ୍ତନ ଜାରି ରହିଛି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ୍ ଡଟ୍ ଇନ୍।